ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ, ଆମେ ବି ଭଲରେ ଅଛୁ। ଧରିତ୍ରୀ କିଚେନ୍ ନ୍ୟୁ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଗୋଟେ ହାଉସ୍ ୱାଇଫ୍ର ଦିନ ଯାକର ରୁଟିନ୍ କେମିତି ଥାଉଛି, ଆଜି ମୁଁ ଦେଖାଉଛି। ସକାଳୁ ଉଠିକି ଫ୍ରେଶ୍ ହେଇକିରି, ଗାଧା ପାଧା କରିକିରି, ନିଜେ ଫାର୍ଷ୍ଟ ପ୍ରଥମେ ଫ୍ରେଶ୍ ହେଇକିରି ପୁରା ଘରକୁ ସଫା କରିବାକୁ ପଡ଼ିବ। ଖଟ, ବେଡ଼୍କୁ ପୁରା ସଫା ସୁତୁରା କରିକି, ବେଡ଼ସିଟ୍ ଠିକ୍ କରିକିରି, ପୁରା ଠିକ୍ କଲା ପରେ ଘର ଝାଟେଇକିରି, ଘର ଝାଟେଇଲା ପରେ ଦାଣ୍ଡ ବାଡ଼ ପୁରା, ବାଲକୋନି ଆଉ ବାହାରର ସବୁ ଲୁଗାପଟା କାଢ଼ିକିରି, ବାହାର ସବୁ ଲୁଗା, ବାଲକୋନି ପୋଛାପୋଛି କରିକିରି ଝୁଟି ଦେବା। ଝୁଟି ଦେଲା ପରେ ଟିକେ ମନକୁ ଶାନ୍ତି ଲାଗୁଛି, ଘରଟା ସଫାସୁତୁରା ଲାଗୁଛି। ତାପରେ ଠାକୁରଙ୍କୁ ଦୀପ ଦେଲା ପରେ ତ ଯେଉଁ ଖୁସି ଲାଗୁଛି, ଘରେ ଗୋଟେ ପଜିଟିଭ୍ ଭାଇବ୍ସ ଚାଲୁଛି। ତାପରେ ଚାଲନ୍ତୁ ଜଳଖିଆ ଆଡ଼େ ଯିବା। ଜଳଖିଆ ଆଗରୁ ଗୋଟେ ମନପସନ୍ଦ ଗୀତ ଲାଗିଗଲା, କି ଖୁସି! ତାପରେ ଆଜି ଘରେ ବନା ହେଉଛି ଇଡ଼ଲି ସହିତ ଚଣା ଯାଇ ଚଟଣି। ଚଣା ଯାଇ ଚଟଣି କରିବା ସାଙ୍ଗେ ସାଙ୍ଗେ ମୋର କୁନି ରାଣୀ ମାଟା ଉଠି ପଡ଼ିଲେ। ଉଠୁ ଉଠୁ ଟିକେ ତାଙ୍କୁ ଦରକାର ସାଇଲେଣ୍ଟ। ଦେଖନ୍ତୁ କେମିତି ଝୁଟି ପକେଇଛି ସେ। ମାମା ଝୁଟି ପକଉଛି, ସେ ବି ଝୁଟି ପକେଇବ। ଇଏ ହେଉଛନ୍ତି ମୋର ପତି ପରମ ଈଶ୍ୱର। ତାଙ୍କେ ଟିକେ ମୋତେ ପରିବା କଟାକଟିରେ ହେଲ୍ପ କରିଦେଉଛନ୍ତି। ତାଙ୍କୁ ପରିବା, ଶାଗ ପତ୍ର ଆଣିବାର ଜଣା ନାହିଁ, ତ ଯାହା ମନ ଦେଖାଗଲା ସବୁ ଧରିକି ପଳେଇ ଆସିଲେ। ତାଙ୍କୁ ମୁଁ କହିଥିଲି ଧନିଆ ପତ୍ର ଟିକେ ଆଣିବାକୁ, ତାଙ୍କେ ସବୁ ମନ ଇଚ୍ଛା ଶାଗ ଫାଗ ସବୁ ଧରିକି ପଳେଇ ଆସିଛନ୍ତି। ଏଇଟା ଗଙ୍ଗରା କହିବେ ଆକୁ, ଓଡ଼ିଆରେ କ'ଣ କହିବେ ଟିକେ ମନେ ପଡ଼ୁନି ମୋର ଏବେ। ତ ମୋର ଝିଅ ଆସି ମୋତେ ଦିନ ଯାକରେ ଆଜି କ'ଣ କ'ଣ ସେ ବିଜାର କରିବ, କ'ଣ କ'ଣ ପ୍ରାଣ ମୋର ଖାଇବ, ସେ ଆସି ମୋତେ କହୁଛି। ବାବୁ ଚଟଣି ବାଟି ଦେଉଛନ୍ତି, ପରପତି ପରମେଶ୍ୱର। ଟିକେ ଝିଅକୁ ହର୍ଲିକ୍ସ ଟିକେ ପିଆଇ ଦେଉଛନ୍ତି। ସକାଳୁ ସକାଳୁ ଟିକେ ସାହାଯ୍ୟ ନ କଲେ କୌଣସି କାମ ହେଉନି। ମୁଁ ଚଣା ଚଟଣି, ଇଡ଼ଲି ଆଉ ରାତିରେ ଚକୁଳି କରିଥିଲି, ତାର ବେସନ ତରକାରୀ ଟିକେ ଥିଲା। ଫିର୍ ବି ମୋ ପତିକି ପସନ୍ଦ ଟମାଟୋ ଚଟଣି, ତ ଟମାଟୋ ଚଟଣି କରାହେଉଛି। ଜଳଖିଆ ପ୍ରିପେୟାର ହେଲା। ଜଲ୍ଦି ଜଲ୍ଦି ଆସନ୍ତୁ, କିଏ କିଏ ଖାଇବେ। ଆଉ ଯାହା ଖାଇଲା ବେଳକୁ ଯାହା ବି ହେଉଛି, କ'ଣ କରୁଛୁ? ପଢ଼ିବାର ଅଛି ତାରକ ମେହତା ଟିକେ ପଢ଼ିଲେ ଯାଇକି ଟିକେ ପେଟରେ ଜଲ୍ଦି ଜଲ୍ଦି ପଳେଇବ ଭାତ। ଆଉ ଆଜିର ଲଞ୍ଚ ପ୍ରିପେୟାର ହେଇଲା, ଭାତ ହେଲା, ବିନ୍ସ ଆଳୁ ଭଜା ଆଉ ଏଇ ଗଙ୍ଗରାର ଡାଲି ଟିକେ କରୁଛି। ଆଉ ଏଇ ଗଙ୍ଗରାକୁ ତେଲୁଗୁରେ ଗଙ୍ଗରା କହିବେ, ଆଉ ଓଡ଼ିଆରେ କ'ଣ କହିବେ ମୋର ମନେ ପଡ଼ୁନି। ଆପଣ ଯଦି ଜାଣିଥିବେ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ବାହାରେ ଯାଇକି ଦେଖିଲା ବେଳକୁ ଗୋଟେ ଆଣ୍ଟି ସବୁଦିନ କୁକୁରମାନଙ୍କୁ ଖାଦ୍ୟ ଦେଉଛନ୍ତି। ସବୁଦିନ ମର୍ଣ୍ଣିଂ ସେମାନଙ୍କୁ ଖାଦ୍ୟ ଦେଉଛନ୍ତି। ଇଏ ହେଉଛନ୍ତି ମୋର ମା', ନାତୁଣୀକୁ ଗେଲା କରୁଛନ୍ତି। ନାତୁଣୀର ନାକ ଚେପିଟା, ତ ତାକୁ ଟିକେ ନାକ ସିଧା କରିଦେଉଛନ୍ତି। ଆଜି ଗୋଟେ ପାର୍ସଲ୍ ଆସିବାର ଥିଲା, ଆସିଲା। ଆଉ ଆସିଲା ପରେ ଝିଅକୁ ଟିକେ ଜଳଖିଆ ଖୁଆଇ ଦେଉଛି, ଆଉ ଝିଅକୁ ଟିକେ ଇଡ଼ଲି ଟିକେ ଖୁଆଇ ଦେଉଥିଲି। ତାପରେ ଆଜିର ତ ଝିଅକୁ ଜଳଖିଆ ଖୁଆଇଲା ପରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଗଙ୍ଗରା ଚଟଣି ତିଆରି, ଗଙ୍ଗରା ଡାଲି ତିଆରି କରୁଛି। ମୁଁ କେବେ ଗଙ୍ଗରାର କିଛି ଜାଣିନି ରାନ୍ଧିବାର କେମିତି, ତ ଆଜି ଆଣିଥିଲା, ଟିକେ ଡାଲି କରିଦେଲି। ଆଉ ପିଆଜ, ରସୁଣ ସବୁ, କଞ୍ଚାମରିଚ ସବୁ କାଟିକି, ଡାଲି ପକେଇକିରି ଆଉ ପ୍ରେସର୍ କୁକର୍ ମାରିବା କଥା ତ ଆଉ କ'ଣ। ପ୍ରେସର୍ କୁକର୍ ମାରିଲା ପରେ ଛୁଆ ଗୋଟେ, ଝିଅଟାକୁ ଟିକେ ଗାଧେଇ ଦେଲି। ମୋର ମୋର ଗିଲି ରାଣୀ ମାଟାକୁ ଟିକେ ଗାଧା ପାଧା କରିଦେଲି, ଲଗେଇଦେଲି। ଏତେ ଦୁଷ୍ଟ ଯେ କହିବାକୁ ବାପରେ, ବହୁତ ଦୁଷ୍ଟ ହେଉଛି। ଆଉ କୁନି ବେବିଟା ମୋର ପାପାର ଗେଲି ସିଏ। ଆଉ ଏତିକି ଭିତରେ ଡାଲି ପ୍ରିପେୟାର ହେଇଗଲା। ଡାଲି ପ୍ରିପେୟାର ହେଇଗଲା ପରେ ସ୍ୱାମୀଙ୍କ ପାଇଁ ବକ୍ସ ରେଡ଼ି କରିଦେଲି। ବକ୍ସରେ ଆଜି ଏତିକି କିଛି ଜିନିଷ ହେଇଛି। ଆଉ ଶୁକ୍ରବାରଟା, ଫିର୍ ବି ଆଜି ନନଭେଜ୍ ଟିକେ ଅଣା ହେଇପାରିଲାନି। ହଉ, ଚଲେଗା, ରାତିକି ଦେଖିବା। ତ ସ୍ୱାମୀଙ୍କୁ ବାଏ ବାଏ କହିକିରି, ଜଲ୍ଦି ଜଲ୍ଦି ଘରକୁ ଆସ କହିକିରି, ସନ୍ଧ୍ୟାବେଳକୁ ବୁଲେଇ ନେବ କହିବାରୁ ତାଙ୍କେ ଯେ ଏବେ ତ ଯାଉଛି, ଆଉ କେତେ ଜଲ୍ଦି ଆସିବେ ବୋଲି କହିକି ପଳେଇଲେ। ଏବେ ମୁଁ ଟିକେ ଟିଫିନ୍ କରୁଛି। ତାପରେ ଏମିତି ଟାଇମ୍ ହେଇଗଲା, 2ଟା ହେଇଗଲାଣି। ଝିଅକୁ ଟିକେ ଭାତ ଖୁଆଇ ଦେଉଛି। ଆଉ ଝିଅକୁ ଭାତ ଖୁଆଇ ସାରିଲା ପରେ 2ଟା ଅଧେ ପାଖାପାଖି ହେଇଗଲାଣି, ତ ମୁଁ ବି ଟିକେ ଖାଇସାରିଲିଣି। ତାପରେ ଝିଅକୁ ଦୋଳିରେ ଶୁଆଇବାକୁ ପଡ଼ୁଛି। ସେ ଦୋଳି ବିନା ଶୋଇବନି କେଉଁଠି ମିଶା। ଦୋଳି ଶୁଆଇ, ଦୋଳିରେ ଶୁଆଇଲା ପରେ ଲୁଗା ଯାକ କାଢ଼ିଲା ପରେ ଆଉ ଓଦା ଲୁଗା ଯାକ ଟିକେ ପକାଇବାକୁ ପଡ଼ିଲା ମୋତେ ଏବେ। ଆଉ ଏଇଠି କ'ଣ ହେଉଛି ମାନେ, ଦିନ ଯାକ ଖରା ହେଉଛି, ଠିକ୍ 3ଟା 4ଟା ହେଇଗଲେ ପୁରା ବାରିଶ ହେଇଯାଉଛି। ତ ବାଲକୋନିରେ ନ ଶୁଖିକି ଆମର କରିଡ଼ରରେ ଶୁଖେଇବାକୁ ପଡ଼ୁଛି। ବର୍ଷାରେ ଓଦା ହେଇଗଲେ ପୁଣି ଥରେ କାଚିବାକୁ ପଡ଼ୁଛି, ସେଥିପାଇଁ ମୁଁ କରିଡ଼ରରେ ହିଁ ଶୁଖେଇ ଦେଉଛି। ଚାଲିଲି, ଏବେ ମୁଁ ଟିକେ ରେଷ୍ଟ ନେବି। ଭଲ ଲାଗିଥିଲେ ଲାଇକ୍ କରିବେ ପ୍ଲିଜ୍। ଜୟ ଜଗନ୍ନାଥ, thank you.